ତାଙ୍କୁ ଘରର ବାହାରେ କଳସ ଦେଖାଗଲା। ସାଙ୍ଗେ ସାଙ୍ଗେ ସେମାନେ ସେଟାକୁ ଉଡ଼ି ଚାଲିଗଲେ। ଶୁଆଟି ଭିତରକୁ ଚାହିଁ ଦେଖିଲା, କିନ୍ତୁ କଳସଟିରେ ବହୁତ କମ୍ ପାଣି ଥିଲା। ଶାରୀଟି ପୁଣି ଥରେ ମନଦୁଃଖ କଲା, କାହିଁକିନା ତା ଥଣ୍ଟ ପାଣି ପାଖକୁ ପହଞ୍ଚି ପାରୁନଥିଲା। ସେ କହିଲା, ହାୟରେ ମୋ ଭାଗ୍ୟ, ପାଣି ତ ମିଳିଲା, କିନ୍ତୁ ତାକୁ ପିଇ ହେଉନାହିଁ। କେତେ ବଡ଼ ଅଭାଗିନୀ ମୁଁ। ହେ ଭଗବାନ, ତୁମେ ଟିକେ ଧୈର୍ଯ୍ୟ ଧର। ତୁମେ ନିଜର ହିମ୍ମତ ହରାଅନି। ମୁଁ କିଛି ଗୋଟେ କରୁଛି। ଏକଥା ଶୁଆ କହିଲା। କିଛି ସମୟ ପରେ ଶୁଆ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ଯଦି ଏ କଳସରେ ମୁଁ ପଥର ପକାଏ, ତାହେଲେ ପାଣି ଉପରକୁ ଉଠିଯିବ। ତାପରେ ମୁଁ ଆଉ ଶାରୀ ଆରାମସେ ପାଣି ପାରିବୁ। ଏହି କଥା ଭାବି ସେ ପଥର ଖୋଜିବା ପାଇଁ ବାହାରକୁ ବାହାରିଗଲା। କିନ୍ତୁ ଶାରୀଟିକୁ ବହୁତ ଜୋରରେ ଶୋଷ ଲାଗିଥିଲା। ସେ ବହୁତ ହାଲିଆ ହୋଇଯାଇଥିଲା। କିଛି ଦୂରତା ଗଲା ପରେ ଶୁଆକୁ ପଥର ମିଳିଗଲା। ସେଠାକୁ ଯାଇ ଶୁଆଟି ପଥର ଆଣି